ମର୍ଣ୍ଣିଂ ସମସ୍ତଙ୍କୁ, ଗୋଟେ ସୋମବାର ଥିଲା, ଉପାସ କଳିବଡ଼ା ପିଠା ଖାଇଦେଇ ତୁମେ ବଡ଼ା ଖାଉଛୁ ଦେଖେଇଲେ ଶୀଘ୍ର ଖାନା ବ୍ରହ୍ମାଣ୍ଡ ଗୋଟେ ଗୁପ୍ତି ବି ଦେଖାଯାଉ ଦେଖାଯାଉଛୁ ଏଇଟା ଖାଇକି ସାଙ୍ଗଟାକୁ କରିମି, ସାଙ୍ଗ କରିସାରି କାଲି ପଖାଳ ବୋଧାଇ ପଖାଳ ଖାଇବୁନି ଥଣ୍ଡା ତତେ ପିଆଜ ପଖାଳ ଖାଇମି, ସାଙ୍ଗ ଦେଖ କରୁଛୁ ଖାଉ କାଲି ମୁଁ ମଉସା ଦେଇଯାଇଛନ୍ତି ପଖାଳ ଖାଇବି ତାପରେ ଅଲଗା ରୋଷେଇ ବାସ ଆରମ୍ଭ କରିବି ମାମା ମୁଁ ଟିକେ ପାଣି ଗ୍ଲାସ ଆଣିଲୁ ପାଣି ବଟଲ ଗୋଟେ ଯା ମାମା ମାନେ ଗୋଟେ ପାଣି ବଟଲ ଭୋକ ଲାଗିଲାଣି ମାନେ ଉପାସ ଋତୁରୁ ବଡ ଭୋଗ ରାତିରେ କାଲି ଖାଇନି ବି ନା ରାତିରେ ବି କାଲି ଖାଇନି ନା ନାଇଁ ଶାଗ କରିକି ଖାଇବୁ ପଖାଳ ମୁଢି ଖାଇତେ ଇଚ୍ଛା ହଉ ନାହିଁ କାଲି ରାଜୀବ ଖାଇଲେନି ପରା କହିଲେ ଖାଇବେନି କାଲିକା ଶାଗ ଏକା ତ ମେଞ୍ଚି ବସିଛି ତରକାରୀ କାଲିକା ତରକାରୀ ଢେର ରଙ୍ଗ ବସିଛି ସେ ବାଦାମ ପିଠାରେ ପଡିବ ହେଲ୍ପରେ ରଖାଯାଇଛି ରାଧା ସନି ହେଇଛି ବୋଧେ ପିଠା ନଦା ହବ ସେ କୋବି ପତ୍ରରେ ଆଉ ଶାଗଟା କେନ କରିମି ରାଜୀବ ଖାଇଲେନି ବ୍ୟାଗ ଧରିକିନି ସେଟା ବ୍ୟାଙ୍କ ବ୍ୟାଗ ତ ପାଳିନି ଆଇଲେ କେଠି ସେ ତ ତଳକୁ ଯିବେ କାହାର ବାଜେ ବାଜୁ କହୁନା ନାଇ ଭୋଟ ପ୍ରଚାର ଆସୁଛନ୍ତି ବାଜା ବୁଝିକି ଦେଖିବା ଚାଲ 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 ଗେଟ୍ ପାଖକୁ ଯିବା ଚାଲ ଦେଖି ଆସିବା ଚାଲ ଚାଲ ଦେଖି ଆସିବା ଏ ହାତୀ ହୋର ହାତୀ ହୋର ବାଜୁଛୁ ମୁଁ କେମିତି ଜାଣିନି ହାଇ ତ ବାଜା ଆସୁଛୁ ହାଇ ସିଆଡ଼ୁ ହାଇ ବାଜା ବାଜି ବାଜି ଆସୁଛୁ ଚାଲ ଦେଖିବା ଚାଲ କିସ ପାଇଁ ବାଜା ବାଜୁଛୁ ଆସେ ଆମେ ଏଠି ଦୁଇ ଜଣ ଖାଇ ନେବା ତରକାରୀ ନୂଆ ଜିନିଷ ଦେଖୁଛୁ ପତୁଆ ନାଉ ଚୋପାର ତିଆରି ହେଇଛି ପତୁଆଟା ନାଉ ଚୋପାକୁ ଗ୍ରାଇଣ୍ଡିଂ କରିକି ସେଥିରେ ଆଳୁ ହେକା ପକାଇକି ପତୁଆ କରିଛି ଆଉ କାଲିକା ତରକାରୀ କିଛି ଶାଗ ସିଝା ହେକା ଆଉ କିଛି ଆଜିକାର ଖାଇ ନେବା ଦୁଇ ଜଣ ବାପା ଡାକୁଛନ୍ତି କି ରୂପା ଡାକିଲା ରଙ୍ଗ ଶୁଭିଲାନି
ଏମିତି ଜଣେ ଏଇନା ଖାଇ ନେବା, ଖାଇ ନେଇକି ବାପା ପୁଣି ଅଛି ସେ କୋଳି ଆଣିଛନ୍ତି। ଏଇ ଦୁଇ ଜଣ ପାଖରେ ଚାଷ କରୁଛନ୍ତି, ତାଙ୍କ ଫାର୍ମ ହାଉସ୍ ଲଗେଇଛନ୍ତି କୋଳି ଗୁଡ଼ାକ। ଥାଇଲାଣ୍ଡ ବର କୋଳି କହୁଛନ୍ତି ଏକ, ବହୁତ ଟେଷ୍ଟ ଲାଗୁଛି। ଆଉ ଗୋଳିଆ କୋଳି ଭଳିଆ ବି ତା ଡିଜାଇନ ଏବେ ଦେଖନ୍ତୁ, ନାଉ ସିଝା ସରିକି ନଡ଼ିଆ ଫଡ଼ିଆ ପଡ଼ିକି ରେଡ଼ି ହେଇଛି। ଏଠି ଚୁନା କୁଟା ସରିଯାଇଛି, ଖାଲିରେ ଖାଲି ଚୁଲିରେ ରନ୍ଧା ସରିଲେ ପିଠା ନଦିତେ ଖଳି ଧରିକି ନଦା ଯିବ। ଦେଖିବି କେମିତି ହେଇଛି ନାଉ ପୋଡ଼ ପିଠା, କାହିଁକିନା ଏଇନା ବାଡ଼ିରେ ଆମର ଲେମ୍ବୁ ହେଇଥିଲା, ଦେଖନ୍ତୁ କେତେ ବଡ଼ ଲେମ୍ବୁଟା। ଆକ୍ଚୁଆଲି ଆମ ବାଡ଼ିରେ ହେଇଛି, ଆମ ବାଡ଼ିରେ ଲେମ୍ବୁ ଗଛ 2-3 କିନ୍ତୁ ବହୁତ ଲେମ୍ବୁ ବି ଧରେ, ବହୁତ ଲେମ୍ବୁ ଧରିଛି। ଆଉ ଏବେ ତ ଅଛନ୍ତି ରୋଷେଇବାସ ସରିଗଲାଣି, କି ମାଛଟା ଆସିଛି କିଛି ମାଛ ଅଣାହେଇଛି ନା ମାଛ କିଣିଲି, ଲୁଣି ମାଛ ଆସିଛି କାହିଁକିନା ମାଛ କିଣିବି, କାହିଁକିନା ନିରାମିଷ ତରକାରୀ ରନ୍ଧା ସରିଯାଇଛି, ଭାତ ବସିଦେଇଛି ଏଇନା ମାଛଟାକୁ କିଣିନେବି, ତାପରେ ପିଲାମାନଙ୍କୁ ବଧେଇନେ ସେ ମାଛଟା ଆଗେ କିଣିନେ, ତାହେଲେ ମାଛ କଳେଇନି କଳେଇ ନେଇକି ପିଲାମାନଙ୍କୁ ଗଧେଇ ସାରିକି ଗଧେଇ ସାରିଲା ପରେ ଆଉ ଯାହା ଯାହା ହେଉଛି ଆପଣମାନଙ୍କୁ ଦେଖାଉଛି। ଏବେ ମାଛ ମାଛ କାଟି ସାରିଲେଣି, ଠିକ୍ କରିଦିଅ ମାଛ ସବୁ କାଟି ନେଇଛି, ହାତ ଧୋଇ ପକାଇବା। କ'ଣ କ'ଣ ସବୁ ପରିବା ଆସିଛି, କାହିଁକିନା 2-3 ହେଲାଣି ଭଲ ଘରେ ତ କେହି ରହୁନଥିଲେ, ଆଜି ସବୁ ଆସିଛି ପରିବାପତ୍ର ବି ଆସିଛି ସବୁ, ଠିକ୍ କରିଦେବି। କାହିଁ ଢାଳିଥିବାକୁ ଏଇନା ସବୁ ଧୋଇ ଧୁଆକି ରଖିବି, କାହିଁକିନା ନଥିଲା କିଛି ପରିବା ବିଶେଷ, ଆଉ ମାଛ ଲୋକମାନେ ବି ଖାଉଛନ୍ତି, ସେଥିପାଇଁ ପରିବା ମାଛ ସବୁ ଆଜି ଆସିସାରିଛି। ଏଇନା ପରିବା ଗୁଡ଼ା ଟିକେ ପୁରେଇ ପୁରା ଦିଏ, ତାପରେ ଦେଖୁଛି ଆଉ କ'ଣ କ'ଣ ହେଉଛି ପିଠା। ମୋର ଗାଁରେ ହାଟ ବସେ, ଯେହେତୁ ଘରେ କେହି ନଥିଲେ ହାଟ ହିଁ ନଥିଲେ, ସେଥିପାଇଁ ଆଜି ଡେଲି ମାର୍କେଟରୁ ହିଁ ଆସିଛି ପରିବା ପତ୍ର ମାଛ ଏସବୁ ଜିନିଷ ଆସିଛି। ଆଉ ବାଡ଼ିରେ ଲାଉ ଲାଉ ପିଠା କରି ଦିଆହେଇଛି, ଆଉ ଖଣ୍ଡେ ରଖିଛୁ ତାକୁ ଘାଣ୍ଟ କରିବ ବୋଲି ବୁଟ ପକେଇକି। ଆଉ ଚୋପାକୁ ତ ପତୁଆ କରିକି ଖାଇଥିଲେ, ଦେଖେଇଥିଲେ ଚୋପାକୁ କି ପତୁଆ କରାହୁଏ, ମୁଠୁଆ ଖାଇଥିଲେ ଭଲ ଲାଗେ। ଅଲଗା କେହି ଦିନ ଭିଡ଼ିଓରେ ମୁଁ କହିଦେବି କେମିତି ନାଉ ଚୋପା ପତୁଆ ହୁଏ ବୋଲି। ଆଜି ଦେଖନ୍ତୁ ଏଇସବୁ ପରିବା ଆସିଛି, ଜହ୍ନି ଧଣିଆ ପତ୍ର କାକୁଡ଼ି ବାଇଗଣ ବିଲାତି ଆଉ ଏ କଲରା ଏସବୁ ପରିବା ହିଁ ଆସିଛି, କାହିଁକିନା କାଲି ଅଛି ଏଠି ହାଟ, ଆଜି ପାଇଁ କହିଲେ ଏଇଠୁ ନେଇ ଆସିଛି ଯାହା ଅଳ୍ପ ସବୁ ବୋଲି ରୋଷେଇବାସ ହଉ ଆଉ କାଲିକି ଆଣି ଆସିବା ହାଟରୁ। ଶାଗ ତ ଶାଗ କବି ମୋର ଶାଗ ଘର ଦେଇଯାଇଥିଲି, ଜଲ୍ଦି ଜଲ୍ଦି କରିଦିଏ ଜଲ୍ଦି ଜଲ୍ଦି ପୁରେଇ ଦେଇଗଲା, କାହିଁକିନା ପିଲାମାନେ ଆସିକି ଡାଇବେ, ଏବେ ଜଲ୍ଦି ଜଲ୍ଦି ପୁରେଇକି ରଖିଦିଏ ଫ୍ରିଜ୍ରେ। ଦୁଇ ଭଉଣୀ ବହୁତ ବଦମାସ ବି ହେଉଛନ୍ତି, ମୁଁ ଜଲ୍ଦି ଜଲ୍ଦି ପୁରେଇ ଦେବି। ଗୋଟେ କଥା କହିଦେଉଛି, ଧଣିଆ ପତ୍ର ଏମିତି ଫ୍ରିଜ୍ରେ ରଖିଲେ ବେଶୀ ଦିନ ରହିବନି, ଏମିତି ତାକୁ ଗୁଚ୍ଛାଟାକୁ ଖୋଲିଦେବେ, ଏ ଗୁଚ୍ଛାଟାକୁ ଖୋଲି ଦେଇକି ଷ୍ଟିଲ୍ ଗ୍ଲାସ୍ରେ ଅଳ୍ପ ପାଣି ନେବେ, ଯେତିକି ଚେର ଦେହରେ ବାଜିବ ଦେଖି ସେ ଗ୍ଲାସ୍ରେ ଏମିତି ପୁରେଇଦେବେ, ପୁରେଇଦେଲା ମାତ୍ରେ ସେ ଏମିତି ଫୁଲତଡ଼ା ଭଳିଆ ହେଇଯିବ, କିନ୍ତୁ ବେଶୀ ଦିନ ରୁହେ ଏମିତି ସତେଜ ରୁହେ। କିନ୍ତୁ ଫ୍ରିଜ୍ରେ ବେଳେ ଭର୍ତ୍ତି କରିଦେଲେ ତା କାଢ଼ିଦେଲେ ମୋଡ଼ିଯାଏ, ଫ୍ରିଜ୍ରେ ବି ରହିତେ ରହିଥିବେ ମୋଡ଼ିଯାଏ 2 ଯଦି ବ୍ୟବହାର କରା ନହେଇଥିବ, କିନ୍ତୁ ଏମିତି ଯଦି ଗ୍ଲାସ୍ରେ ଅଳ୍ପ ପାଣି ଦେଇକି ରଖିଦେବେ ବହୁତ ଦିନ ରହିବ, ଆଉ ଏମିତି ଉପର ଉପରୁ ଆପଣ ଛିଡ଼େଇକି ତରକାରୀ ପକାଇ ପାରିବେ।
ଚାଲନ୍ତୁ ପୁରୀରେ ଦେଖନ୍ତୁ ଗାଧା ବୁଧି ନାହିଁ ଗାଧୁଅ ନା ହଁ ଗାଧୋଇବି ଗାଧୋଇବୁ ନା ମୁଁ କିଏ ତମ ଭିତରେ କିଏ ସଫା ଛୁଆ କିଏ ମୁଁ ଆଗେ କିଏ ଗାଧୋଇବ ନା ମୋ ମାମା ମୋତେ ଗାଧୋଇବେ ତୋ ମାମା ହେଲେ ତୋର କିଏ ମୁଁ ମା ତାହେଲେ ମୁଁ ତାକୁ ବି ଗଧେଇମି ତତେ ବି ଗଧେଇମି ଯା କାକି ପାଖରୁ ନେଇ ଏ ମୁଁ ଅଇଁଠା କରୁଛି କାହି ଅଇଁଠା ଖାଇବୁନି ପୁରା ଯା ପୁରା ମୁଁ କରୁଛୁ ନା ଦୁଇ ଦିନ ହେଲାଣି ଯେ ମୁଁ ଗାଳି ଦେବି କେନ କଥା ମୁଁ ତା ଟିପଟା ଜାଣିନି ତାଣି ଟିକେ ରଖୁଥୁନି ବାପା କହିଲେ ନରମ କର ନରମ କଲା ବେଳକୁ ସେ ପୁରା ଇଏ ହେଇଯାଉଛୁ ରହିଗଲା ବେଳକୁ ନୂଆ ଚାଉଳ ନା ସେମାନଙ୍କୁ ଦୁଇଟା କୁଳି କୁଳି ଦେଉନା ସେମାନଙ୍କୁ ଦୁଇଟା ମାଗୁଥିଲେ କୁଳି କୁଳି ଦେଖୁଛି ଚୁଲିରେ କେମିତି ଲଦା ହେଇଛି ନାଉର ପୋଡ଼ ପିଠା ଦେଖନ୍ତୁ ତା ଭିତରେ ଅଛି ସେ ନେଇଗଲା ପରେ କାଢ଼ାଯିବ କେମିତି ଦେଖାଯାଉଛି ଦେଖୁନ ତଳେ ଆଞ୍ଚ ଉପରେ ଆଞ୍ଚ କାଢ଼ିଲା ପରେ ଦେଖିବି କେମିତି ହେଇଛି।